ତୁମେ ଭଲ ପାଇଲ ମୋ ନୀରବତା, ମୁଁ ମୌନ ପାଲଟିଲି। ମୁଁ ହସିଲି, ତୁମେ ଚିଡ଼ିଲ, ମୁଁ ଚୁପ୍ ହୋଇଗଲି। ତୁମେ ଚାହିଁଲ ମୋ ସମୟ, ମୁଁ ସମ୍ପୂର୍ଣ୍ଣ ଜୀବନ ସମର୍ପି ଦେଲି। ତୁମେ ଥରେ ପଚାରିଲ ନାହିଁ ମୋ ଇଚ୍ଛା କ'ଣ, ମୁଁ ମୋ ଇଚ୍ଛା ମାରିଦେଲି। ମୁଁ ନିଜକୁ ମା, ସ୍ତ୍ରୀ, ଭଉଣୀ ଓ ବନ୍ଧୁ ରୂପ ଦେଲି, କିନ୍ତୁ ମୁଁ ନିଜେ କେଉଁଠି? କିନ୍ତୁ ମୁଁ ନିଜେ କେଉଁଠି ତା ଖୋଜି ନ ପାଇଲି। ତୁମ ଆଶାର ଭାର ମୁଁ ବହିଲି। ପୁତ୍ର ହେବା ଆଶା, ସଂସ୍କାରର ମାନଦଣ୍ଡ, ପରିବାରର ସମ୍ମାନ ହେବା ଆଶା। ମୁଁ ଏକା ସମ୍ପୂର୍ଣ୍ଣ ଗୃହର ଭାଗିଦାର, କିନ୍ତୁ ମୁଁ କିଏ? ବିସ୍ମୃତିର ଅନ୍ଧକାର। ଅନୁଭବ କଲି ଏକ ଅଦୃଶ୍ୟ ଚାପ, ଏକ ଅସ୍ପଷ୍ଟ ଦାୟିତ୍ୱ। ମୋର ପ୍ରତିଟି ଛବି ଆଇନାରେ ଦେଖାଯାଉଥିଲା, କିନ୍ତୁ ସେ ମୁଁ ତ ନଥିଲି। ମୁଁ ଖୋଜୁଥିଲି ମୋ ନାମ, ମୋ ଅସ୍ତିତ୍ୱ, ମୋ ସମ୍ମାନ। ଜୀବନର ପ୍ରତିଟି ସମ୍ପର୍କ ମୋତେ ଚାଲିବା ଶିଖାଇଲା, କିନ୍ତୁ ଆଜି ମୁଁ ଶିଖିଛି ଥମିବା, ନିଜକୁ ଶୁଣିବା। ନିଜର ହସ, କାନ୍ଦ, ମୌନତା, ନିଜ ଶ୍ୱାସର ବି ଏକ ଅସ୍ତିତ୍ୱ ଥାଏ, ଯାହା ନୁହେଁ ଅଦୃଶ୍ୟ, ନୁହେଁ ଅପୂର୍ଣ୍ଣ। ମୁଁ ଆଜି କାହା ଅପେକ୍ଷାରେ ନାହିଁ। ମୁଁ ଆଜି କାହା ଅପେକ୍ଷାରେ ନାହିଁ। ନିଜ ଭିତରର ଆଲୋକକୁ ଆଲିଙ୍ଗନ କରିଛି। ମୁଁ ଆଜି ନିଜକୁ ଖୋଜି ପାଇଛି। ମୁଁ ଆଜି ପୁଣି ଥରେ ମୁଁ ହୋଇଯାଇଛି।